ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଜଣେ ମୃତ ଜଣେ ଗୁରୁତର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। 8 বাজে ଆସିକରି ହାତୀ ନ ମାଡ଼ିଛେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେ ପ୍ରଶାସନ ଡିପାର୍ଟମେଣ୍ଟ ଆମେ ଫୋନ୍ କଲେ ବି କି ଇଟା କଲେ ବି ଲାଇନ୍ ଅଭାବ ଯୋଗୁଁ ଏମାନେ ଏକା ମରିଛନ୍। ଅଭାବ ଯୋଗୁଁ ଏକା ମରିଛନ୍। ଆରୁ ଏମାନଙ୍କର ବାଟ ନାଇଁ ନ, ଗନ୍ଧମର୍ଦ୍ଧନ ପାହାଡ଼ ଇନ ପାଖେ ଅଛେ, କିନ୍ତୁ ଏମାନେ କିହେ ଦେଖବାର୍ ଲାଗି ଚାହବାର୍ ନାଇଁ। ପ୍ରଶାସନ କିଏ ଅଛେ ଆମର ଇନ? କିଏ ଅଛେ? ଇତାର କାଣା ତମେ ପଦକ୍ଷେପ ନଉଛ? ପଦକ୍ଷେପ କାଣା? ଏମାନଙ୍କ କ୍ଷତିପୂରଣ ଯେତିକି ଗୋଟେ ମଣିଷ ଯଦି ମରିଯାଏ 10 ଲକ୍ଷ ଟଙ୍କା ମିଳିବାର କଥା, ଇନ୍ଦିରା ଆବାସ ଡବଲ ମିଳିବାର କଥା, ଆଉ ଯେନ୍ ଚାଲ କୁଡ଼ିଆ ମାନେ ଯେନ୍ ଭାଙ୍ଗିଛେ ସେମାନଙ୍କେ ଗୋଟେ ଗୋଟେ ଇନ୍ଦିରା ଆବାସ ଅତି ତୁରନ୍ତ ଦେବାର ଲାଗି ପଦକ୍ଷେପ ଆମେ ମୁଁ ଚାହୁଁଛେ। ସୋଲାର ଇଲେକ୍ଟ୍ରିକ ବାବଦ ଇଲେକ୍ଟ୍ରିକ ଯଦି ବନ୍ଦ ହେଇଯାଏ ସୋଲାର ଇନ ଅତି ତୁରନ୍ତ ଜଲବାର ଲାଗି ଦିଆଯାଉ। ବ୍ରାହ୍ମଣୀ ଗାଁରେ 8 ବଜେ ନେଇକି ଆଜ୍ଞା ହାତୀ ଆସିଯାଇଛନ୍, ଆଉ ସେ ଘରକେ ଟିକେ ଟଣା ଟଣ୍ଡି କରି କଲେ କି ସେ ବାହାରି ଆସିକିରି କାଣା ବୋଲିକି ଯେନ୍ତା ଡୁଙ୍ଗି ଦେଖଲା ତାକେ ଘିଚି ନେଇଯାଇଛି, ଘିଚି ନେଇକି ଫିକି ଦେଇଛେ ପାଖାପାଖି ଗୋଟେ ବ୍ୟାରିକେ। ଆଉ ସେ ବାରି ସେଟା ଦୁଇପଟ ଥିଲେ ଯେ ଗୋଟେ ମାଡ଼ିଛେ, ଆଉ ଗୋଟେ ବାକି ଲୋକେ ଘର ଦ୍ୱାରକେ ଭାଙ୍ଗି ରୁଚି ଦେଇଛେ, ସେତାକେ ପୁରା ଛିନ୍ନ ଭିନ୍ନ କରିଦେଇଛେ ଆଜ୍ଞା। ତାର କିଛି ଖୋଜ ଖବର କିଛି ନାଇଁ ନ, ସେ ଟୁକୁଡ଼ା ଟୁକୁଡ଼ା କରିଦେଇଛେ ସେଟାକେ। ଏ ବୟସ୍କ ଲୋକଟେ କି ନା କେତେ ବର୍ଷ? ବୟସ୍କ ଏନ୍ତା 50 ବର୍ଷ ଖଣ୍ଡେ ହେବା, ବେଶୀ ବୟସ୍କ ବିନିଶ କି ବେଶୀ ବୁଢ଼ା ବିନି ସେ ହଁ ମଧ୍ୟମ ଲୋକଟେ। ଆଉ 4ଟା ପରିବାରର ଘରକେ ଭାଙ୍ଗି ଦେଇଛେ ଆଜ୍ଞା, ଘର ଭାଙ୍ଗି ଦେଇଛେ। ଆଉ ଇନୁ ଯେତେବେଳେ ପଳେଇଛେ ଆମର ଗାଁର ଆର ପଡ଼ାର ଗୋଟେ ପିଲାଟେ, ସେ ଏନ୍ତା 28-30 ବର୍ଷିଆ ପିଲା ଗୋଟିଏ, ତାକେ ବି ମାଡ଼ି ମୁଡ଼ା ଦେଇଛି, ସେ ତାକେ ଇହାଦେ ହସ୍ପିଟାଲ ନେଇଛନ୍। ସେ ବି କାଣା ହେବା ଯେ ଆମେ ସେଟା କହିନିପାରୁନା। ଜଣେଟା ସ୍ପଟ ମରିଗଲେ, ଜଣେଟା ସ୍ପଟ ତା ପୁରା ତୁକୁଡ଼ା ତୁକୁଡ଼ା କରିଦେଇଛେ, ଛିନ୍ନ ଭିନ୍ନ କରିଦେଇଛେ। ହଁ ଏଇଟା ତ ବେଲେ ଯଦି କରେଣ୍ଟ ଥିଲେ ହାତୀ ଫାତି ନିଆତା, ଟିକେ କରେଣ୍ଟ ଲାଗି ଏକା ହାତୀ ହେଉଛେ। ଏଇଟା ମାନେ ଜଙ୍ଗଲି ଏରିଆ, ବର୍ଷେ ହେଲାନ ହାତୀ ନି ଛାଡ଼ବାର୍, ବେଲେ ସବୁବେଳେ ହାତୀ ତାମାନେ ଏନ୍ତା ଗାଁ ପାଶୁ ପାଶୁ ପଲଉଥିଲା, ଯେନ୍ କରେଣ୍ଟ ଆଜ୍ ପଲେଇଗଲା ମାନେ ହେଟା ଆସିକିରି ଘର ଦ୍ୱାର ଭାଙ୍ଗଲା, ଆର୍ ଜଣେକେ ମାରି ଦେଇଛି, ଆର୍ ଜଣେ ଆହତ ହେଇଛେ। ଏଇଟା ସେଇ ମରବା କି ବଞ୍ଚବା କି କହିନି, କିନ୍ତୁ ଲାଇନ୍ ଲାଗି ଏକା ହି ଆମର ଏରିଆ ଗଲେ। ଆର୍ 3-4 ଦିନ ହେଲାନ ଲାଇନ୍ ଟୋଟାଲ୍ ଏକା ନେନ, ଆରୁ ଫରେଷ୍ଟ ବାଲେ କୋଟେ ବୋଲଉଛନ୍ କି ଆମେ କେନ୍ ବାଲେ କୋଟେ ହେଟା ନାଇଁ ଜାଣବାର୍ ଦେଲି ଆମେ, ବାକି ଲାଇନ୍ ଟିକେ ଯଦି ହେଲେ ବଢ଼ିଆ ହେତା, ଘଟଣାଟା ନି ଘଟତାନ ଆର ଆଗ୍କେ। ବୋଲେ ଲାଇନ୍ ଯଦି ଥିବା ବୋଲେ ହାତୀ କିନି ଆମର ପାସ୍ କିନି ଆସେ କିନି ବୋଲେ ହଏ, ଆର କିଛି ନାହିଁ। ଖପ୍ରାଖୋଲ ବ୍ଲକ ଗୁରୁବାର ବିଳମ୍ବିତ ରାତିରେ ବ୍ରାହ୍ମଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁ ଘଟିଛି ଓ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ହରିଶଙ୍କର ବନାଞ୍ଚଳରେ ଗତ କିଛି ଦିନ ହେଲା ହାତୀର ଆତଙ୍କ ହେଉଛି। 16-9-2021 ଦିନ ରାତି ପ୍ରାୟ 10ଟା ବେଳକୁ ବ୍ରାହ୍ମଣୀ ଗାଁର କମରପଡ଼ାକୁ ପଶିଥିଲା 3 ବଖରା ଘର ଧ୍ୱଂସ କରିଦେବା ସହ ଘରୁ ଟେକି ନେଇ ମାରି ଦେଇ ଫିଙ୍ଗି ଦେଇଥିବା ଲୋକେ ଦେଖିଲେ ଓ ହରିଶଙ୍କର ରେଞ୍ଜର ଶ୍ରୀବତ୍ସ କୁମରାକୁ ଚଢ଼େଇଥିଲେ। ରେଞ୍ଜରଙ୍କ ନିର୍ଦ୍ଦେଶନାରେ ହରିଶଙ୍କର ଫରେଷ୍ଟର ପ୍ରିୟବ୍ରତ ମହାକୁର ଓ ଫରେଷ୍ଟ ଗାର୍ଡ ମହେନ୍ଦ୍ର ଖାଲସାଏ ବନ ବିଭାଗ କର୍ମଚାରୀମାନେ ଗାଁକୁ ଆସି ହାତୀକୁ ଭଗାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗ୍ରାମବାସୀଙ୍କୁ ମାଇକ୍ ଯୋଗେ ସତର୍କର ଆହ୍ୱାନ ଦେଇଥିଲେ। ରାତି ସାରା ଫରେଷ୍ଟର ପ୍ରିୟବ୍ରତ ମହାକୁର ସମେତ ବନ କର୍ମଚାରୀମାନେ ଜଗି ରହିଥିଲେ। ଶୁକ୍ରବାର ଦିନ ଭୋର ସକାଳ 5:30ରେ ଗାଁର ନାମ ଜଣେ ଯୁବକ ଶୌଚ ପାଇଁ ନାଳ ଅତିକ୍ରମ କରିଯାଇଥିଲା ଓ ସେହି ସମୟରେ ତାକୁ ହାତୀ ଆକ୍ରମଣ କରିଥିବାରୁ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ଗାଁ ଲୋକେ ଶୌଚ ପାଇଁ ଯାଇଥିଲା ବେଳେ ତାକୁ ଦେଖିଥିଲେ। ତାପରେ ଗ୍ରାମର ଶତାଧିକ ଲୋକେ ସମେତ ଭାନପୁର ପଞ୍ଚାୟତ ସରପଞ୍ଚ ତ୍ରିନାଥ ବାରିକ ଯାଇ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଳମ୍ବିତ ରାତିରେ ଖପ୍ରାଖୋଲ ପୋଲିସକୁ ଏ ବିଷୟରେ ଅବଗତ କରାଯାଇଥିଲା। ଆଜି ସକାଳ 7:30 ହରିଶଙ୍କର ଫାଣ୍ଡି ଅଧିକାରୀ ସୱାନ କେରେକେଟା ନିଜ ଟିମ୍ ସହ ପହଞ୍ଚି ଗୁରୁତର ଆହତ ଯୁବକକୁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇ ଦେଲେ ଏବଂ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଯାଇଛି। ମୃତକ ପରିବାର ଲୋକଙ୍କୁ ସରକାରୀ ଦାବି ଏବଂ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖପ୍ରାଖୋଲରୁ ପାଣ୍ଡବ ପଲିଆଙ୍କ ରିପୋର୍ଟ, ଓ ନ୍ୟୁଜ୍।